ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଜାଣିବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି 25 ଏପ୍ରିଲ 2019, ବୈଶାଖ ଦିନ 12, କୃଷ୍ଣପକ୍ଷ ଷଷ୍ଠୀ, ପୂର୍ବଶାଡ଼ା ଧନୁ। ସୂର୍ଯ୍ୟୋଦୟ 5:26 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6:25। ଏବଂ ଆଜି ହେଉଛି ଧନୁରାଶିଙ୍କ ପାଇଁ ଘାତ ବାର। ତ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଦୁର୍ବଳ, ଅପ୍ରଚାରିତ, ବ୍ୟୟ, ଅର୍ଥହାନି ଜନିତ ଭୟ, ମାନସିକ ଅଶାନ୍ତି, ଶୟନରେ ଅସୁବିଧା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଲସ୍ୟ, ସମ୍ମାନହାନି ଇତ୍ୟାଦି ସମସ୍ୟାର ସମ୍ଭାବନା ଅଛି। ତ ଚାଲନ୍ତୁ ତାପରେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି ଶତ୍ରୁ ବୃଦ୍ଧି, ଅର୍ଥହାନି, ଭୟ, ସ୍ୱାସ୍ଥ୍ୟରେ ଅବନ୍ନତି, କଲହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ଅଛି। ତ ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି ଅର୍ଥ ଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଆନନ୍ଦଦାୟକ ଭ୍ରମଣ, ବିଘ୍ନନାଶ ଓ ସର୍ବକ୍ଷେତ୍ରରେ ସଫଳତା ଇତ୍ୟାଦିର ସମ୍ଭାବନା ଅଛି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବ୍ୟକ୍ତିଙ୍କ ବିଷୟରେ। କର୍କଟ ରାଶି ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି, ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ଇତ୍ୟାଦିର ସମ୍ଭାବନା ଅଛି। କର୍କଟ ରାଶି ପରେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି ସ୍ୱାସ୍ଥ୍ୟହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚନଜନିତ ରୋଗ, ଅନାବଶ୍ୟକ ଭ୍ରମଣ, ଅର୍ଥହାନି, ସମ୍ମାନହାନି, ଦାରିଦ୍ର୍ୟ, ପ୍ରେମରେ ଅସଫଳତା ଇତ୍ୟାଦିର ସମ୍ଭାବନା ଅଛି। ଚାଲନ୍ତୁ ଆପରେ ଜାଣିବ କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ରୋଗ, ସନ୍ଦେହ ଇତ୍ୟାଦିର ସମ୍ଭାବନା ଅଛି। କଳହ ଓ ମତଭେଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି ତୁଳା ରାଶିର ବ୍ୟକ୍ତିମାନେ ସଫଳତା ପ୍ରାପ୍ତି, ଅର୍ଥ ଲାଭ, ବନ୍ଧୁତ୍ୱ ସ୍ଥାପନ, ଶତ୍ରୁ ଉପରେ ବିଜୟ, ବନ୍ଧୁଙ୍କଠାରୁ ଧନପ୍ରାପ୍ତି ଇତ୍ୟାଦିର ସମ୍ଭାବନା ଅଛି। ଏହି ଦିନ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଶୁଭ ଦିନ ଅଟେ। ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି ଅର୍ଥହାନି, ବିଘ୍ନ, କଳହ, ସମ୍ମାନହାନି, ଅନାବଶ୍ୟକ ବ୍ୟୟ, ଡିପ୍ରେସନ୍ ଇତ୍ୟାଦିର ସମ୍ଭାବନା ଅଛି। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ, ନୂତନ କାର୍ଯ୍ୟ ଆରମ୍ଭର ଇତ୍ୟାଦିର ସମ୍ଭାବନା ଅଛି। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି ନିର୍ଭରଶୀଳତା, ଆଲସ୍ୟ, ଈର୍ଷା, ହାନି, ବ୍ୟୟ, ଦୁର୍ଘଟଣା, ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ, ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନୋମାଳିନ ଇତ୍ୟାଦିର ସମ୍ଭାବନା ଅଛି। ତ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ, ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ ଓ ସୁଖାଦ୍ୟ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ଅଛି। ତ ଚାଲନ୍ତୁ ଜାଣିବା ସର୍ବଶେଷ ରାଶି ବା ମୀନ ରାଶି ବିଷୟରେ। ମୀନ ରାଶି ଲକ୍ଷ୍ୟ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଉପହାର ପ୍ରାପ୍ତି, ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟରୁ ଲାଭ, ଲୋକସମ୍ପର୍କ, ସାମାଜିକ ସମ୍ମାନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ଅଛି। ଏଇଟା ଥିଲା 12 ରାଶି ବିଷୟରେ, ଯାହାକି ମୁଁ ଆପଣମାନଙ୍କୁ କହିନେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ରାଶିଫଳ ଏବଂ ଅନେକ କିଛି ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।